ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ବିଜୁଳି ଦୁଃଖ, ଅସହ୍ୟ ଗରମ ସାଙ୍ଗକୁ ପିଲାଙ୍କ ପରୀକ୍ଷା। 25 ଦିନ ବିତିଗଲାଣି, ସଜଡ଼ା ହେଲାନି ଟ୍ରାନ୍ସଫର୍ମର। ଅନ୍ଧାରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚାଚିଗୁଡ଼ା ଦାସପଡ଼ା ଟ୍ରାନ୍ସଫର୍ମର ପଡ଼ିଯିବାର 25 ଦିନ ବିତିଗଲାଣି, ହେଲେ ମରାମତି ହେଉନି। ଫଳରେ 40 ଡିଗ୍ରୀରେ ଜନଜୀବନ କଲବଲ ହେଉଛି। ଦିନ ଆଲୁଅରେ ଯାହା ଯେମିତି ଚଳୁଛି, ବେଶୀ କଷ୍ଟ ଦେଉଛି ରାତି, ଯେତେବେଳେ ପୁରା ଗାଁକୁ ଘଟିଯାଏ ଅନ୍ଧକାର। ଜୀବଜନ୍ତୁଙ୍କ ଭୟ ସାଙ୍ଗକୁ ସବୁ କାମରେ ବାଧା କରୁଛି ବିଦ୍ୟୁତ। ଡିବିରି ଆଲୁଅରେ କଟୁଛି ଜୀବନ, ସେଇଥିରେ ରୋଷେଇବାସ, ଘରର ସବୁ କାମ। ଏହା ଉପରେ ପିଲାଙ୍କ ପରୀକ୍ଷା ଚାଲିଥିବାରୁ ପାଠପଢ଼ାରେ ଅସୁବିଧା ଦେଖାଦେଇଛି। ଖୁବ୍ ଗରମ ହେଇଯାଉଛି, ଧୁକି ଧୁକି ଦିନ ଯାକ ବସିଛୁ, ଜୀବନକୁ ଭୁକୁ ଲାଗିଯାଉଛି। ହେଲା ନା 10-15 ଦିନ 17 ଦିନ ଯେଇକି କହିଲେ ହେଲେ କେନ୍ ଶୁଣୁଛି, ଆର କେନ୍ ତୁଇ ବାଟକେ ଆସବାର ନି, ଆର କହିଲେ ଶୁଣି ଶୁଣବାର ନି। ପଢ଼ବାକେ ବହୁତ ଅସୁବିଧା ହେଉଛି। 29 ତାରିଖ ଏଇଟା ପରୀକ୍ଷା ଅଛି, ଆର 2-3 ଦିନ ରହିଲା ନା ପରୀକ୍ଷା, ଯେନ୍ଟା ପ୍ରିପେୟାର ଚାଲିଛି। ବାକି ଏତେ ଖାସ ନେଇ ପାର୍ବା, ଲାଇଟ୍ର ଅସୁବିଧା ହେଉଛି, ଯେହେତୁ ଘରେ ଲାଲଫିନ୍ ଚିମ୍ନି ମନେ ଅଛି, ସେଥିରେ ପେଟ୍ରୋଲ କିରାସିନ ନେଇ ନାହିଁ, ଯେନ୍ଟାକି ଆର ଅସୁବିଧା ହେଇଯାଉଛି। ଚାଚିଗୁଡ଼ା ଦାସପଡ଼ାରେ 23 ଜଣ ବିଜୁଳି ଉପଭୋକ୍ତା ରହିଥିବା ବେଳେ ବିପିଏଲ୍ ଓ ସୌଭାଗ୍ୟରେ 18 ଜଣ ଓ କଞ୍ଜୁମର ଉପଭୋକ୍ତା 5 ଜଣ ରହିଛନ୍ତି। ଟ୍ରାନ୍ସଫର୍ମର ସଜାଡ଼ିବାକୁ ଅନେକ ଥର ଚିଠି କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଦ୍ୟୁତ ବିଭାଗୀୟ ଅଧିକାରୀ କହିଛନ୍ତି, ଟଙ୍କା ଜମା କଲେ ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି କରାଯିବ। ଟ୍ରାନ୍ସଫର୍ମର ବର୍ତ୍ତମାନ ଆଜି 17 ଦିନ ହେଲା ଲାଇନ୍ର କିଛି କନେକ୍ସନ୍ ନାହିଁ। ଆମେ ତ ଯେନ୍ ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟକେ ଆମେ ଇ ହାରାହୁରି ସମସ୍ତେ ଗୋଟେ ଗୋଟେ ଟୋଲ୍ ଫ୍ରି ନମ୍ବର ଯେନ୍ଟା ଦେଇଛନ୍, ସେଥିରେ ଜଣାଲେ ଲାଇନ୍ ସୁବିଧା ଅସୁବିଧା ମେକଅପ୍ ହେସି, ମାନେ ସବୁ ପରିପୂରଣ ହେସି ବୋଲାକେ ଆମେ ସେ ହିସାବରେ ଜଣେଇଛୁ। ତଥାପି ଜଣାଲା ପରେ ବି ଆମର କିଛି ଶୁଣାଣି ନେଇ ହେବା। ଇତା ଯଦି ସମାଧାନ ନେଇ ହେଲେ ଆଜ୍ଞା, ଆମେ ଛୁଆ ପିଲାକେ ଧରିକରି ଆମେ କିଛି ଗୋଟେ ଅନଶନ କରମୁ ବୋଲିକରି ଆମେ ରଖିଛୁ ମତାମତ। ଆଗାମୀ ଦିନରେ ଟ୍ରାନ୍ସଫର୍ମର ଯୋଗାଣ ନହେଲେ ବିଦ୍ୟୁତ କାର୍ଯ୍ୟାଳୟରେ ଧାରଣା ଦେବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।